ଧ୍ୱଂସାଭିମୁଖେ ପୃଥିବୀ, ବିଲୀନ ହୋଇଯିବ କି ଯିବ ଜଗତ? କାହିଁକି କମୁଛି ପୃଥିବୀର ଗତି? କାହିଁକି ବଢ଼ୁଛି ପୃଥିବୀରେ ଦିନର ଅବଧି? କ'ଣ ହୋଇପାରେ ଏହା ପଛର ରହସ୍ୟ? ଏପରି ରହସ୍ୟ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବନି ତ? ଏମିତି ଅନେକ ପ୍ରଶ୍ନର ଉତ୍ତର ଏବେ ମଧ୍ୟ ରହସ୍ୟ ଭିତରେ। କାରଣ ହେଉଛି ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାରେ ଅସନ୍ତୁଳିତ ପରିଲକ୍ଷିତ ହୋଇଛି। 2020ରୁ ପୃଥିବୀର ଗତି କ୍ରମଶଃ କମିବାକୁ ଲାଗିଛି ଏବଂ ଦିନ ଲମ୍ବା ହେବାକୁ ଲାଗିଛି, ଯାହା ଏକ ଚିନ୍ତାର ବିଷୟ ପାଲଟିଛି। ବୈଜ୍ଞାନିକମାନେ ମଧ୍ୟ ଏହା ପଛର ରହସ୍ୟ ଖୋଜିବାରେ ଅସମର୍ଥ ହେଉଛନ୍ତି। ଗତ ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ଜୁନ୍ 2022କୁ ସବୁଦିନ ଛୋଟ ଦିନ ହିସାବରେ ଗଣନା କରାଯାଇଥିଲା, କିନ୍ତୁ ଏହାପରେ ଦିନ ରହସ୍ୟମୟ ଭାବରେ ବଢ଼ିବାକୁ ଲାଗିଛି। ଏଥିସହ ପୃଥିବୀର ଗତି ଧୀର ହେବାକୁ ଲାଗିଛି। ପୃଥିବୀ 24 ଘଣ୍ଟାରେ ଲଗାଉଥିବା ଚକ୍କର ଏବେ 24 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ତେବେ ଏପରି ପରିବର୍ତ୍ତନ କୋଟି କୋଟି ବର୍ଷ ପରେ ଦେଖିବାକୁ ମିଳିଥାଏ, କିନ୍ତୁ ଏତେ ଶୀଘ୍ର ହେଉଥିବା ଏହି ପରିବର୍ତ୍ତନ ଏବେ ଚିନ୍ତାର ବିଷୟ ପାଲଟିଛି। ଏହା ପଛର କାରଣ ଭୂମିକମ୍ପ ଝଡ଼ ହେବା ନେଇ ଆଶଙ୍କା କରାଯାଉଥିବା ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ଭୂମିକମ୍ପ କମ୍ ସମୟ ପାଇଁ ହେଲେ ମଧ୍ୟ ଏହା ପୃଥିବୀର ଗତିକୁ ପ୍ରଭାବିତ କରିଥାଏ, ଯେପରି 2011ରେ ଜାପାନରେ ହୋଇଥିବା ଭୂମିକମ୍ପର ତୀବ୍ରତା 8.9 ଥିଲା, ଯାହା ପୃଥିବୀର ଗତି 1.8 ମିଲିସେକେଣ୍ଡକୁ ବଢ଼ାଇ ଦେଇଥିଲା। ଏପରି କିଛି ପ୍ରାକୃତିକ ବିପର୍ଯ୍ୟୟ ପୃଥିବୀର ଗତିକୁ ପ୍ରଭାବିତ କରେ, ହେଲେ ଏପର୍ଯ୍ୟନ୍ତ ଏ ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ପରିସ୍ଥିତି ଆଗକୁ ଭୟାବହ ହେବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।